नमस्कार दर्शक बंधु। राम मंदिर प्रतिष्ठार परदिन अर्थात 23 जानुआरी बड़ मंगलवार दिन हलदिया अरुआ चाउलर एही उपाय आपणको बनाइदेव कोटिपति। हनुमानक आशीर्वादरू आपणकर सबु मनोकामना हेब तुरंत पूर्ण। खुशी रे पूरी उठिब आपणक घर। अनेक वर्ष परे बनुची एही शुभ संजोग। बंधुगण, राम मंदिर उद्घाटन 22 जानुआरी रे होई सारिछि। 22 जानुआरी रे 132 वर्ष परे मोट 41टी शुभ संजोग बनुथिला। सेइथिपाई एही दिनटिकु राम मंदिर प्रतिष्ठा पई शुभ दिन बोली धार्य करा जाइथिला। ଏହା ବ୍ୟତୀତ ରାମ ମନ୍ଦିର ପ୍ରତିଷ୍ଠା ପରଦିନ ମାନେ 23 ଜାନୁଆରୀ ମଙ୍ଗଳବାର ଦିନ ମଧ୍ୟ 31ଟି ଶୁଭ ସଂଯୋଗ ବନୁଅଛି। ତେଣୁ ଏହା କୌଣସି ସାଧାରଣ ମଙ୍ଗଳବାର ନୁହେଁ, ଏହା ଏକ ପବିତ୍ର ମଙ୍ଗଳବାର ଅଟେ। ଏହି ଦିନ ହନୁମାନ ଖୁବ୍ ପ୍ରସନ୍ନ ମୁଦ୍ରାରେ ରହିବେ, କାରଣ ଅଯୋଧ୍ୟାରେ 22 ତାରିଖରେ ରାମଙ୍କର ପ୍ରାଣ ପ୍ରତିଷ୍ଠା ହୋଇସାରିଛି। ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଅନେକ ଭାରତୀୟଙ୍କୁ ହଳଦିଆ ଅକ୍ଷତ ପଠାଯାଇଥିଲା ଏବଂ ଏହା କୌଣସି ସାଧାରଣ ଅକ୍ଷତ ନଥିଲା। ଏହା ପ୍ରଭୁ ଶ୍ରୀରାମଙ୍କର ବରଦାନ ଆଶୀର୍ବାଦ ଅଟେ। ବେଦ ପୁରାଣ ଓ ଋଷି ମହାତ୍ମାଙ୍କ ଅନୁସାରେ ଏହି ଚାଉଳ ଆପଣଙ୍କର ଜନ୍ମ ଜନ୍ମାନ୍ତରର ଗରିବତାକୁ ଦୂର କରିପାରିବ। ଯଦି ଆପଣଙ୍କ ପାଖରେ ଅଯୋଧ୍ୟାର ହଳଦିଆ ଅକ୍ଷତ ଅଛି ଏବଂ ଆପଣ 23 ଜାନୁଆରୀ ମଙ୍ଗଳବାର ଦିନ ବିଧି ବିଧାନର ସହ ଏହି ଉପାୟ ଗୁଡ଼ିକ କରିନେଉଛନ୍ତି, ଅର୍ଥାତ୍ ତନ୍ତ୍ରଶାସ୍ତ୍ରରେ କୁହାଯାଇଥିବା ମହା ଉପାୟକୁ କରିନେଉଛନ୍ତି, ତେବେ ସାକ୍ଷାତ ହନୁମାନ ମହାରାଜାଙ୍କର ବରଦାନ ଆପଣ ପ୍ରାପ୍ତ କରିବେ। ଯଦି ଆପଣଙ୍କ ପାଖରେ ଅଯୋଧ୍ୟାର ହଳଦିଆ ଅକ୍ଷତ ନାହିଁ, ତେବେ ମଧ୍ୟ ଆପଣଙ୍କ ଘରେ ଥିବା ଅକ୍ଷତରେ ବିଧି ବିଧାନର ସହ ଏହି ମହା ଉପାୟ କରିନେବେ, ତେବେ ସାକ୍ଷାତ ପ୍ରଭୁ ଶ୍ରୀରାମ ଓ ହନୁମାନ ମହାରାଜାଙ୍କର ବରଦାନ ଆପଣ ପ୍ରାପ୍ତ କରିବେ। ଏହାପରେ ପୁରା ବର୍ଷ ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ। ଆପଣଙ୍କ ଜନ୍ମ ଜନ୍ମାନ୍ତରର ଗରିବତା ଦୂର ହେବ। ଚାକିରି ନ ପାଇବା ଲୋକ ମଧ୍ୟ ଚାକିରି ପାଇବେ ଏବଂ ପଦୋନ୍ନତି କରିବେ। ବନ୍ଦ ହୋଇଥିବା ବ୍ୟାପାର ପୁଣି ଥରେ ଚାଲିବ। ଆପଣଙ୍କ ଜୀବନରେ ଧନର ଆଗମନ ହେବ ଏବଂ ଯେଉଁ ଧନ ଆସିବ ସେଥିରେ ବୃଦ୍ଧି ଘଟିବ। ହନୁମାନଙ୍କ କୃପାରୁ ଆପଣଙ୍କୁ ଉନ୍ନତି କରିବାରୁ କେହି ବି ଅଟକାଇ ପାରିବେ ନାହିଁ। ଦର୍ଶକ ବନ୍ଧୁ, ଚାଉଳକୁ ସନାତନ ଧର୍ମରେ ଅକ୍ଷତ କୁହାଯାଏ। ଅକ୍ଷତର ଅର୍ଥ ଭାଙ୍ଗି ନଥିବା ଅରୁଆ ଚାଉଳ। ଅକ୍ଷତ ମା ଲକ୍ଷ୍ମୀଙ୍କର ସ୍ୱରୂପ ଅଟେ। ଭଗବାନ ଶିବ, ବିଷ୍ଣୁ, ମା ଲକ୍ଷ୍ମୀ, ହନୁମାନଙ୍କ ପୂଜାରେ ଚାଉଳର ପ୍ରୟୋଗ କରାଯାଇଥାଏ, କାରଣ ଏହି ଭଗବାନଙ୍କ ପୂଜାରେ ଅକ୍ଷତ ବ୍ୟବହାର କଲେ ସେ ପୂଜା ତୁରନ୍ତ ସିଦ୍ଧିପ୍ରାପ୍ତ କରିଥାଏ। ବନ୍ଧୁଗଣ, ମଙ୍ଗଳବାର ଦିନ ଯଦି ଆପଣ ନିଜ ଘରେ ଥିବା ଅକ୍ଷତରେ କିମ୍ବା ଅଯୋଧ୍ୟାରୁ ଆସିଥିବା ହଳଦିଆ ଅକ୍ଷତରେ ବିଧି ବିଧାନର ସହ ଏହି ଉପାୟଟି କରିନେବେ, ତେବେ ଆପଣଙ୍କୁ ସାକ୍ଷାତ ହନୁମାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ହନୁମାନ ହେଉଛନ୍ତି ସଙ୍କଟ ମୋଚନ। ଯଦି ହନୁମାନ କେହି ବ୍ୟକ୍ତିକୁ ଆଶୀର୍ବାଦ ପ୍ରଦାନ କରିଦିଅନ୍ତି, ତେବେ ଉକ୍ତ ବ୍ୟକ୍ତିର ଜୀବନରେ କେବେ ବି ସଙ୍କଟ ଆସିନଥାଏ। ସେ କୌଣସି ପ୍ରକାରର ବିପଦର ସାମ୍ନା କରିନଥାଏ। ଏବଂ ଯଦି ଆପଣ ଚାହୁଁଛନ୍ତି ହନୁମାନ ମହାରାଜଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ, ତେବେ 23 ଜାନୁଆରୀ ମଙ୍ଗଳବାର ଦିନ ଚାଉଳର ଏହି ସାଧାରଣ ଉପାୟ ଗୁଡ଼ିକୁ ନିଶ୍ଚୟ କରିନିଅନ୍ତୁ। ଏହି ଉପାୟ କଲେ ସବୁଦିନ ଆପଣଙ୍କ ଉପରେ ହନୁମାନଙ୍କର କୃପା ବନି ରହିବ। ଆପଣ ଯେଉଁ କାର୍ଯ୍ୟ ଆରମ୍ଭ କରିବେ ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଯଦି ଆପଣ ଚାହୁଁଛନ୍ତି ହନୁମାନଙ୍କର କୃପା ଆପଣଙ୍କ ଓ ଆପଣଙ୍କ ପୁରା ପରିବାର ଉପରେ ରହୁ ବୋଲି, ହନୁମାନଙ୍କ ଦୟାରେ ଆପଣ ଅନେକ ଆଗକୁ ଯାଆନ୍ତୁ ବୋଲି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭକ୍ତି ଓ ଶ୍ରଦ୍ଧାର ସହ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ସବୁଠୁ ପ୍ରଥମ ଉପାୟ ହେଉଛି ଧନ ପ୍ରାପ୍ତିର ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନରେ ଧନର ବର୍ଷା ହେଉ, ଆପଣଙ୍କୁ କେବେ ଧନର ଅଭାବ ନ ହେଉ, ଧନ ଆଗମନର ସବୁ ରାସ୍ତା ଖୋଲିଯାଉ ବୋଲି, ତେବେ ଏହି ସାଧାରଣ ଉପାୟଟିକୁ ମଙ୍ଗଳବାର ଦିନ ମାନେ 23 ଜାନୁଆରୀ ଦିନ
କରିନିଅନ୍ତୁ। 23 ତାରିଖ ସକାଳୁ ଗାଧୋଇ ଶୁଦ୍ଧ ପବିତ୍ର ହୋଇ ଏକ ଧଳା ରଙ୍ଗର କପଡ଼ା ନେଇ ସେଥିରେ ନିଜ ଘରେ ଥିବା କିଛି ଅରୁଆ ଚାଉଳ ରଖନ୍ତୁ ଏବଂ ସେ ଚାଉଳରେ ସେ ଅଯୋଧ୍ୟାର ଆସିଥିବା ହଳଦିଆ ଅକ୍ଷତରୁ ଗୋଟିଏ ମିଶାଇ ଦିଅନ୍ତୁ। ଏବଂ ଯଦି ଆପଣଙ୍କ ପାଖରେ ଅଯୋଧ୍ୟାରୁ ଆସୁଥିବା ଚାଉଳ ନାହିଁ ତେବେ ସେଥିରେ ଗୋଟେ ଲବଙ୍ଗ ପକାଇ ଦିଅନ୍ତୁ। ହନୁମାନଙ୍କୁ ଲବଙ୍ଗ ଅତ୍ୟନ୍ତ ପ୍ରିୟ ଅଟେ। ହନୁମାନଙ୍କ ଦିବ୍ୟ ଶକ୍ତି ଲବଙ୍ଗରେ ସମାହିତ ରହିଥାଏ। ଏହି କପଡ଼ାରେ ଗୋଟିଏ ପୁଟୁଳି ବନାଇ ଆପଣ ହନୁମାନ ମନ୍ଦିର ଚାଲିଯାଆନ୍ତୁ। ଏହାପରେ ହନୁମାନ ମନ୍ଦିରରେ ଗୋଟେ ସୋରିଷ ତେଲର ଦୀପ ଜଳାନ୍ତୁ। ଏହି ଚାଉଳର ପଟଳିକୁ ହାତରେ ଧରନ୍ତୁ ଏବଂ ହନୁମାନଙ୍କ ବୀଜ ମନ୍ତ୍ରକୁ 108 ଥର ଜପ କରନ୍ତୁ। ବୀଜ ମନ୍ତ୍ରଟି ହେଉଛି ଓମ୍ ହନୁମତ ହେ ନମଃ। 108 ସଂଖ୍ୟାଟି ହନୁମାନଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ବର୍ତ୍ତମାନ ସେହି ଚାଉଳର ପୁଟୁଳିକୁ ହନୁମାନଙ୍କ ମୂର୍ତ୍ତିରେ ଛୁଆଇ ଆଣି ଘରକୁ ଫେରି ଆସନ୍ତୁ। ଚାଉଳର ପୋଟଳିକୁ ନିଜ ଆଲମିରାରେ ମାନେ ଯେଉଁଠି ଧନ ସୁନା ଗହଣା ଆଦି ରଖୁଛନ୍ତି ସେ ସ୍ଥାନରେ ରଖିଦିଅନ୍ତୁ। କେବଳ ଏତିକି ଉପାୟ କରିବା ମାତ୍ରେ ଏ ପୁଟୁଳିଟି ଅଭିମନ୍ତ୍ରିତ ହୋଇଯିବ। ଏହା ଚୁମ୍ବକ ପରି ଧନକୁ ଆକର୍ଷଣ କରିବ। ଏହା ହନୁମାନଙ୍କ ସାକ୍ଷାତ ଆଶୀର୍ବାଦ ଓ ବରଦାନ ଅଟେ। ଏହି ଉପାୟଟି କଲେ ଆପଣଙ୍କ ଜୀବନରେ ଧନର ବୃଦ୍ଧି ହେବ। ଦ୍ୱିତୀୟ ଉପାୟଟି ହେଉଛି ଭାଗ୍ୟର ସାଥ ପାଇବାର ମହା ଉପାୟ। ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ଭାଗ୍ୟ ସର୍ବଦା ଆପଣଙ୍କ ସାଥ ଦେଉ ବୋଲି, ଆପଣ ଯେଉଁ କାର୍ଯ୍ୟ ଆରମ୍ଭ କରୁଛନ୍ତି ସେଥିରେ ଆପଣଙ୍କୁ ସଫଳତା ମିଳୁ ବୋଲି, ତେବେ ଏହି ଉପାୟଟିକୁ ନିଶ୍ଚୟ କରନ୍ତୁ। ଦର୍ଶକ ବନ୍ଧୁ, ଗୋଟେ ଗାଈ ଭିତରେ 33 କୋଟି ଦେବାଦେବୀ ନିବାସ କରନ୍ତି। ଗାଈର 2 ଶିଙ୍ଗ ମଝିରେ ଭଗବାନ ଶିବ ଶଙ୍କର ବାସ କରିଥାନ୍ତି। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସବୁଠୁ ବଡ଼ ଗୋସେବକ ଥିଲେ। ଆପଣ କ'ଣ କରିବେ ନା ଚାଉଳ ଅଟାରେ ରୁଟି ପ୍ରସ୍ତୁତ କରିବେ ଏବଂ 8 ଗୋଟି ରୁଟି ବନାଇବେ ଏବଂ କେହି ବି ଗାଈକୁ ସେହି 8 ଗୋଟି ରୁଟି ଖୁଆଇ ଦେବେ। କେବଳ ଏତିକି ଉପାୟ ଏହି 23 ଜାନୁଆରୀ ମଙ୍ଗଳବାର ଦିନ କରିନେଲେ ହନୁମାନ, ଶ୍ରୀରାମ ଓ 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ଆପଣ ପ୍ରାପ୍ତ କରିବେ, ଯେଉଁଥିପାଇଁ ଭାଗ୍ୟ ସର୍ବଦା ଆପଣଙ୍କ ହିତରେ ଯିବ। ତୃତୀୟ ଉପାୟଟି ହେଉଛି ଘରର ଉନ୍ନତିର ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରର ଉନ୍ନତି ହେଉ ବୋଲି, ହନୁମାନଙ୍କ ଆଶୀର୍ବାଦରୁ ସର୍ବଦା ଆପଣଙ୍କ ଗୃହରେ ସକାରାତ୍ମକ ଉର୍ଜାର ବାସ ହେଉ ବୋଲି, ଆପଣଙ୍କ ଘରେ ବର୍ଷଯାକ ଧନ ଓ ଅନ୍ନର ଅଭାବ ନ ହେଉ ବୋଲି, ତେବେ ଆପଣ କ'ଣ କରିବେ ନା ଘରର ମୁଖ୍ୟ ଦ୍ୱାର ଓ ଘରର ପ୍ରତ୍ୟେକ କୋଣରେ ଗୋଟେ ଗୋଟେ ଘିଅର ଦୀପ ଜଳାଇ ଦେବେ ଏବଂ ପ୍ରତି ଦୀପରେ ଗୋଟେ ଗୋଟେ ଲବଙ୍ଗ ପକାଇ ଦେବେ ଏବଂ ଲବଙ୍ଗ ପକାଇବା ସମୟରେ ଜୟ ହନୁମାନ ବୋଲି ଜପ କରିବେ। ସୂର୍ଯ୍ୟାସ୍ତ ପରେ ଏହି ଉପାୟଟି କଲେ ହନୁମାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଓ ଆପଣଙ୍କ ଘର ଉପରେ ରହିବ, ଯେଉଁଥିରେ ଆପଣଙ୍କ ଘରର ଉନ୍ନତି ହେବ। ଏହାପର ଉପାୟଟି ହେଉଛି ସଫଳତା ପ୍ରାପ୍ତି କରିବାର ମହା ଉପାୟ, ମନୋକାମନା ପୂର୍ତ୍ତିର ମହା ଉପାୟ। ବନ୍ଧୁଗଣ, ଆପଣଙ୍କର କିଛି ବି ଇଚ୍ଛା କି କିଛି ବି ମନୋକାମନା ହେଉ, ଧରନ୍ତୁ ଆପଣ ଅନେକ ସମୟରୁ ଚାକିରି ପାଇଁ ଲାଗିଛନ୍ତି କିନ୍ତୁ ଆପଣଙ୍କ ଚାକିରି ହେଉନାହିଁ, ଆପଣଙ୍କ ବ୍ୟାପାର ବନ୍ଦ ହୋଇଯାଇଛି, ଆପଣଙ୍କ ଜୀବନରେ ଧନ ଆଗମନର ସବୁ ରାସ୍ତା ବନ୍ଦ ହୋଇଯାଇଛି, ସନ୍ତାନ ପ୍ରାପ୍ତି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣ ନିଜ ଜୀବନରେ ଅନେକ ପ୍ରକାରର ମାନସିକ ଅଶାନ୍ତି ଦେଇ ଗତି କରୁଛନ୍ତି, ତେବେ ଏହି ମଙ୍ଗଳବାର ଦିନ ତମ୍ବା କିମ୍ବା ରୂପାର ଗୋଟେ ତାବିଜ ନିଅନ୍ତୁ ଏବଂ ଯଦି ଅଯୋଧ୍ୟାର ହଳଦିଆ ଅକ୍ଷତ ଆପଣଙ୍କ ପାଖରେ ଅଛି ତ ସେ ଚାଉଳରୁ ଗୋଟିଏ ନିଅନ୍ତୁ। ଯଦି ଅଯୋଧ୍ୟାର ଅରୁଆ ଚାଉଳ ନାହିଁ ତେବେ ଗୋଟେ ଲବଙ୍ଗ ନିଅନ୍ତୁ ଏବଂ ସେଗୁଡ଼ିକୁ ନେଇ ହନୁମାନ ମନ୍ଦିରକୁ ଯାଆନ୍ତୁ। ହନୁମାନଙ୍କ ସମ୍ମୁଖରେ ସର୍ବପ୍ରଥମେ ଗୋଟେ ଦୀପ ଜଳାନ୍ତୁ। ଏହାପରେ ସେ ଚାଉଳ କିମ୍ବା ସେ ଲବଙ୍ଗକୁ ନିଜ ହାତରେ ଧରି ହନୁମାନଙ୍କ ବୀଜ ମନ୍ତ୍ରକୁ 108 ଥର ଜପ କରନ୍ତୁ। ବୀଜ ମନ୍ତ୍ରଟି ହେଉଛି ଓମ୍
ଓମ୍ ହନୁମତେ ହେ ନମଃ। ବର୍ତ୍ତମାନ ସେ ତାବିଜରେ ସେ ହଳଦିଆ ଅକ୍ଷତ କିମ୍ବା ସେ ଲବଙ୍ଗକୁ ପୂରାଇ ନିଜ ଗଳାରେ କି ହାତରେ ଧାରଣ କରନ୍ତୁ। ଏହି ତାବିଜକୁ ଧାରଣ କଲେ ଆପଣଙ୍କର ସବୁ ମନୋକାମନା ପୂର୍ଣ୍ଣ ହେବ। ଏହା ଏକ ଏପରି ଉପାୟ ଯାହାକୁ ପ୍ରୟୋଗ କଲେ ଆପଣ ନିଜ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଅନୁଭବ କରିବେ। ଆପଣ ନିଜ ଜୀବନରେ ଖୁସିରେ ରହିବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦେବେ। ରହୁଛି, ଧନ୍ୟବାଦ।